ଆସନ୍ତୁ ଘରେ ବନେଇବା ଟେଷ୍ଟି ଦହିବରା। ଏ ଟେଷ୍ଟି ଦହିବରା ବନେଇବା ଅତି ସହଜ। ତେବେ ଘରେ ଆସନ୍ତୁ ଏହାକୁ ଟ୍ରାଏ କରିବା ଓ ସମସ୍ତଙ୍କୁ ଖୁଆଇବା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ କୁକିଂର ଆଉ ଏକ ନୂଆ ରେସିପିକୁ। ବରା ପ୍ରସ୍ତୁତ କରିବା ପାଇଁ ଆମେ 250 ବିରିକୁ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରିନେଇଛୁ। ଏବେ ଏହି ପେଷ୍ଟକୁ ଆମେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମେ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଏହି ପେଷ୍ଟକୁ ଭଲ ଭାବରେ ଗୋଳାଇବା ଓ ଏଥିରେ 1 କପ୍ ସୁଜି ଏଡ଼୍ କରିବା। ଦେଖନ୍ତୁ, ଆମେ ଧୀରେ ଧୀରେ ସୁଜିକୁ ଏ ପେଷ୍ଟରେ ଏଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିନେଉଛୁ। ସୁଜି ଓ ବିରିକୁ ମିକ୍ସ କରିଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଗୋଳାଇବା। ଦେଖନ୍ତୁ, ଏବେ ଆମର ସୁଜି ଓ ବିରିକୁ ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ଖାଇବା ସୋଢ଼ା ଏଡ଼୍ କରି ଏହାକୁ ଆଉ ଥରେ ଭଲ ଭାବରେ ଗୋଳାଇବା ଏବଂ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା। ଆଫ୍ଟର 30 ମିନିଟ୍ସ ଆମେ ବିରିର ପେଷ୍ଟକୁ ଆଉ ଥରେ ଭଲ ଭାବରେ ଗୋଳାଇ ନେବା ଏବଂ କଡ଼େଇରେ ତେଲ ଗରମ କରି ଆମେ ବରା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ କେଉଁପରି ଭାବେ ବରା ଗୁଡ଼ିକୁ ପ୍ରସ୍ତୁତ କରୁଛୁ। ଅଲମୋଷ୍ଟ ଆମର ବରା ହେଇଗଲାଣି। ତେଣୁ ଏବେ ବରା ଗୁଡ଼ିକୁ କାଢ଼ି ନେଇ ଗୋଟେ ପାତ୍ରରେ କିଛି ପାଣି ନେଇ ଏଇ ଛଣା ହୋଇଥିବା ବରାକୁ ସେ ପାଣି ପାତ୍ରରେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ବରା ଗୁଡ଼ିକୁ ପାଣିରେ ପକାଇ ଦେଇଛି। ଏବେ ଦହିର ଛୁଙ୍କ ପାଇଁ କଡ଼େଇରେ ତେଲ ଗରମ କରି କିଛି ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରିବା ଏବଂ ଏଥିରେ ଏକ ଆମ୍ବ ଅଦାକୁ ଗ୍ରେଡ଼ କରି ମିକ୍ସ କରିବା। ଦେଖନ୍ତୁ, ଏବେ ଆମର ଛୁଙ୍କ ପୁରା ରେଡ଼ି ହେଇ ଆସିଲାଣି। ଶେଷରେ ଏଥିରେ 1 ଟେବଲ୍ ସ୍ପୁନ୍ ଚିଲି ପାଉଡ଼ର add କରିନେବା ଏବଂ ଛୁଙ୍କକୁ ରେଡ଼ି କରିନେବା। ଏ ପ୍ରସ୍ତୁତ ହୋଇଥିବା ଛୁଙ୍କକୁ ନେଇ ଆମେ ଦହିରେ ମିକ୍ସ କରିନେବା। ଦେଖନ୍ତୁ, ଦହିରେ ଛୁଙ୍କ ଦେଲା ପରେ ଦହି ପୁରା କଲରଫୁଲ୍ ଦେଖାଯାଉଛି। ବର୍ତ୍ତମାନ ଏଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଏଡ଼୍ କରି ଦହିରେ ଭଲ ଭାବରେ ମିକ୍ସ କରିନେବା। ଏବେ ଛଣା ହୋଇ ରଖିଥିବା ବରା ଗୁଡ଼ିକୁ ପାଣିରୁ କାଢ଼ି ଆଣି ଦହିରେ ଏଡ଼୍ କରିନେବା। ଦେଖନ୍ତୁ, ଆମେ ଏହିପରି ଭାବେ ବରା ଗୁଡ଼ିକୁ ପାଣିରୁ କାଢ଼ି ଆଣି ଦହିରେ ଏଡ଼୍ କରିବା। ଦେଖନ୍ତୁ, ଆମେ ସବୁ ବରା ଗୁଡ଼ିକୁ ଦହିରେ ଏଡ଼୍ କରିସାରିଛୁ। ଏବେ ବରା ଓ ଦହିକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଦହିବରା ରେଡ଼ି। ବର୍ତ୍ତମାନ ଦହିବରାକୁ ପ୍ଲେଟ୍କୁ କାଢ଼ି ଏଥିରେ କିଛି ଝୁରି ଭଜା, ଟମାଟୋ ସସ୍ ଏଡ଼୍ କରିବା। ଏଥିରେ ଜିରା ପାଉଡ଼ର ଓ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଏଡ଼୍ କରିନେବା ଏବଂ କଟା ହୋଇଥିବା ଅନିଅନ୍ ଓ ଗ୍ରୀନ୍ ଚିଲିକୁ ମଧ୍ୟ ଏଡ଼୍ କରି ଟେଷ୍ଟ କରିବା ୟମି ଦହିବରା। ଦେଖନ୍ତୁ, ଦହିବରା କେତେ ୟମି ଦେଖାଯାଉଛି। ଏଇ ୟମି ଦହିବରାକୁ ଟେଷ୍ଟ କରିବା ପାଇଁ ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି।